जेहेतु चाषी चाषी जेहेतु करिबो सर सब चाषी एजुकेटेड नुहंती यदि मु एजुकेटेड बोली कहीकि मुबि नॉर्मल जी एजुकेशन जार ना सी कह ना जे शिक्षित लोकटा करें कि जानते गोटे जिनस बुझापी गले आप कहे जमीन धान चाष सिंपल हो यूरिया ग्रुमर दे आमर किसी अमल आसपर सेमती सिंपल वे जी करेंगे तेल यहाँ भी किसी असंभव नहीं मूर्ख लोक भी करपर कि असंभव ना मानने आपंकर देशी सिंघी माघुर आशी कौ डाक्तर मैंने पिलादिन रेकमेंड करती आपंकर रोग हो माछ खातु आप गोटे काम करेंगे जी बायोप्लग प्रकृत करने चाहूँगी तेल गवर्नमेंट थ्रोर ही जातु जो भी ट्रेनिंग नियंतु गवर्नमेंट सपोर्ट ट्रेनिंग नियंतु गवर्नमेंट थ्रोर गले कौन हम लोक मैंने ट्रेनिंग ना चिटिंग करेंगे कि मेटेरियल पत्र ना कि सस्ता दबार ना कि आम सब किसी करदेबु बोल कि करेंगे देखो बहुत कम लोक अच्छा जे संपूर्ण चाष कले बहुत लोकंर अच्छे एमती ट्रेनर अच्छा निजर टांगी भी ना ट्रेनर अच्छा निजर फार्म ना ट्रेनर अच्छा कौन से कल्चर विषय भी करना कि मार्केट से अच्छा और पड़े अलरेडी हे मुझे ट्रेनिंग होता ट्रेनिंग बंद कल ये लोक 1500 टका ट्रेनिंग देते लोक 15000 भी ट्रेनिंग दूसरे लोक कन्फ्यूज होती जे 1500 टका ट्रेनिंगटा ठीक ना 15000 टका ट्रेनिंगटा ठीक हेलो फ्रेंड्स नमस्कार मु सौम्यकांत स्वागत करुच्छे आपण मानक इनसाइड फार्मिंग रो प्रथम अध्याय को तो आसतु जानवा आधुनिक प्रणाली माछ चाष विषय आम आज आसी पहुँचु एम जन उद्योगी पाखे आसतु आम भेटा एवं बुझाता केमी से माछ चाष कर सर नमस्कार नमस्कार सर आपण पूर्ण परिचय देवे कौन केमी आप जिनस जो स्टार्ट करमी कर आज्ञा मो ना प्रताप कुमार नायक एक्चुअली मुझे बालेश्वर ओडिशा बिलंग कर एक्चुअली सर ग्रेजुएशन पर मुझे जन जनरल बीएससी ग्रेजुएशन पर मुझे एक्चुअली जॉब करी बैंगलोर में एमएनसी एक्चुअली आम गारमेंट एक्सपोर्ट लाइन काम तापर से ये जिनस देखा देखी कल स्टार्ट कली ये भी जड़े अच्छा मोर जो क्लाएंट था मोर जन कस्टमर ये प्लॉट जो ओनर अच्छे से भी पार्टनर पर मोर सहित पार्टनर हो गए डिस्कशन कली बहुत लोगों सहित डिस्कशन कली नुआ आईडिया क्या पसंद आसला क्या पसंद आसानी नुआ आईडिया सर बहुत भय कहीं ना काले फेल्युर हो चान्स अधिक ये पिलार भयस आसला भय भरोसा आसला कौन ना भाई जहाँ कहे अवश्य बयस मोटू कम भाई जहाँ कहे कि कैसे सीटा कमर कराए तापर आम गलु पुरुषोत्तम सिंह बिहार ट्रेनिंग नेलु बिहार ट्रेनिंग नेलापर आपंकर कम भी स्टार्ट करदेलु स्टार्ट जस्ट कम स्टार्ट आपंकर फनी होगा बुझे कि कम जो स्टार्ट फनीगला फनी कौन करूँ हाथ मार्केट जो टाँह मोर जो आसूला रेगुला इनकम से भी बंद होतापर नुआ आईडिया जहाँ आमको जो पुरुषोत्तम सिंह थीओरी पढ़ेदे प्राक्टिकाल जो आम कलु देख लू लट प्रोब्लम जहाँ को कहलु नुआ जिन किसी कहले नुआ ओडार भी जन दिन स्टार्ट करते आपंकर संबलपुर जे करते आउ जे बारिपदार जे स्टार्ट करते सी भी ट्रेनिंग फ्रेनिंग स्टार्ट करते जहाँ को कहलु नुआ जिन कहले तापर काम स्टार्ट कलापर मुझे सब जिन डिस्कसन कै ये कौन ना हेनी आम भूल जिनसर हाथ देदे बहुत प्रॉब्लम फेस करूँ जी भी कहे नुआ कहे नुआ किसी ना नुआ किसी कहीकि आमको से मैंने गोटे पाखापाखी मिसगैड टाइप कल सी जेटा कौन ठीक आम जो करूल तापर पाखापाखी मुझे राति दिन ये कम कै जहाँ एक्चुअली जहाँ जाने दिन आसिक कम कै रात सारे मुझे टोटाली 7 मास मुझे शोनि कहीं अलमोस्ट 2 जन भरोसा करके मो सहित कम स्टार्ट करदे ये जो माछ चाष आप करें जानूँ साधारणत पोखरी में बड़ जगह नहीं कि चाष करा जाए ये चाष आप एक्चुअली नाटा कौन सर सर बायोफ्लॉग बोली कौन जेटा उड़िया रे जैवपुंज अच्छा जैवपुंज माछ चाष यार प्रणाली जो जमी मन कर पोखरी में चाष करने प्रथम आमको खोल पड़ो तापर जहाँ तार प्रोसीजर गोटे गोटे तो यापण प्राइमरी स्टेज रे या प्रथम प्रोसीजर कौन साइंटिफिक वे रे गले तार प्रोसीजर टी अलग आसमी रिसर्च पार्ट उपर जाए साइंटिस्ट मैंने बेटर कहीपर जेहेतु चाषी चाषी जेहेतु कर सर सब चाषी एजुकेटेड नुहत यदि मुझे एजुकेटेड बोली कहीकि मुबि नॉर्मल जी एजुकेशन जार ना सी कह ना जे शिक्षित लोकटा करें कि जानते गोटे जिनस बुझापी गले आप कहे जमीन धान चाष सिंपल हो यूरिया ग्रुमर दे आमर किसी अमल आसपर सेमती सिंपल वे जी करेंगे तेल यहाँ भी किसी असंभव नहीं मूर्ख लोक भी करपर कि असंभव ना
କିନ୍ତୁ ଯେହେତୁ ପ୍ରପର୍ ନଲେଜ୍ କାହା ପାଖରେ ନାହିଁ ଲୋକ ଅଧିକାଂଶ ତାକୁ ମିସ୍ଗାଇଡ଼୍ କରୁଛନ୍ତି। ଆଚ୍ଛା ଆମେ ଆସି ଦେଖିଲୁ ଆପଣଙ୍କର ଏଠି ବହୁତ ଗୁଡ଼ାଏ କୁଣ୍ଡ ହେଇଛି, ଆପଣ କେତେ କ'ଣ ଏରିଆ ନେଇକି ଗୋଟେ କୁଣ୍ଡ କରୁଛନ୍ତି? ସାର୍ ସେଇଟା ଆପଣଙ୍କର ଅଛି ଯେଉଁଟା ଷ୍ଟାଣ୍ଡାର୍ଡ଼ 4 meter ଡାୟା, ମାନେ ଯେଉଁ ସେଣ୍ଟର୍ଟା ଡାୟାମିଟର 4 meter ପାଖରୁ ଆରମ୍ଭ ହେଉଛି କି 4 meter 5 meter 6 meter 8 meter ଏମିତି କରି ଯିଏ ଯେତେ ବଡ଼ ଏରିଆ ନେଇକି କରିପାରିଲା। ସେଇଟା ଆପଣଙ୍କର ଯଦି 4 meter ଅଛି ଆପଣଙ୍କର 13 foot 2 inch, ଯଦି ଆମେ ମାର୍ଜିନ୍ ନେଇକି ଚାଲିବା 15 foot 15 foot ଜାଗା ଦରକାର। ଆଚ୍ଛା 15 ରେ 15 ଆଜ୍ଞା। ଆଚ୍ଛା ଏଇ ଯେଉଁ କୁଣ୍ଡ ଯେଉଁ କରିଛନ୍ତି ଆଜ୍ଞା, ଏହାର ଉଚ୍ଚତା କ'ଣ କେତେ ନା ଉଚ୍ଚତା ଆପଣଙ୍କ ହିସାବରେ ଆପଣ? ନା ନା ସାର୍ ଷ୍ଟାଣ୍ଡାର୍ଡ଼ ଏଇଟା ଉଚ୍ଚତାଟା ବି ଷ୍ଟାଣ୍ଡାର୍ଡ଼ ଅଛି, ଆପଣ ଟାଙ୍କି ଯେତେ ବଡ଼ ଏରିଆ ବଡ଼ କରିପାରନ୍ତି, କିନ୍ତୁ ଷ୍ଟାଣ୍ଡାର୍ଡ଼ ହେଉଛି ଆପଣଙ୍କର 1.3 meter 1.3 ଆଜ୍ଞା, ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡାର୍ଡ଼ ବି 1.3 meter। ଗୋଟିଏ କଥା କହିବା ପାଇଁ ଚାହିଁବି, ଚାଷର ସେତେବେଳେ ଲାଭ ହେବ ସାର୍ ଯେତେ ଖର୍ଚ୍ଚ କମେଇଦେବେ। ଲୋକ ଯେତେବେଳେ ନୂଆ ଜାଣିନାହାନ୍ତି ସେ କ'ଣ କରୁଛନ୍ତି ନା ଖର୍ଚ୍ଚ ଏକ୍ସେସ୍ କରିଦେଉଛନ୍ତି, ଯେଉଁଟାକି ତାଙ୍କର ମାର୍ଜିନ୍ କିଛି ବସୁନି। ଯେତେ ସାର୍ ସିମ୍ପଲ କମ୍ ଖର୍ଚ୍ଚରେ କରିବାର ଅଛି, ସିମ୍ପଲ ମାଟି ଲେବଲିଂ କଲାପରେ ଇଟା ମେଜରମେଣ୍ଟ ନେଇକି 4 meter କି 5 meter ନେଇକି ତାର ଯାହା ତାଙ୍କ ଟାଙ୍କିର ସାଇଜ୍ ହେଉଛି ଇଟା ବସେଇବେ, ସିମ୍ପଲ ଇଟା ବସେଇବାର ଅଛି। ତାପରେ ଯେତେ ଶସ୍ତା ପାଇପ୍ ନେଇକି ପୁରା ଡ୍ରେନେଜ୍ ପାଇପ୍ ସେଣ୍ଟରରୁ ଯେଉଁ ମଇଳା ପାଣିଟା ବାହାର ପାଇଁ ଗୋଟେ ଡ୍ରେନେଜ୍ ବସେଇବେ। ମନେକର 15 ରେ 15 ଜାଗା ଟୋଟାଲ ଆଜ୍ଞା, ଇଟା କେତେ ଜାଗାରେ ହେବ? ସାର୍ ଯେଉଁ ଆପଣଙ୍କର କହିଲି 4 meter ଡାୟାମିଟର ପାଇଁ 13 foot 2 inch ଆସୁଛି, ମାନେ ଆପଣଙ୍କର ସେଣ୍ଟରରୁ 2 meter ନେଇକି ଯଦି ରାଉଣ୍ଡ କାଟିଦେଲେ 4 meter ହେଲା, 4 meter ହେଲା ଯେଉଁଠି ଲାଇନ୍ ବସିଲା ତାହାରି ଉପରେ 5 inch ଇଟା ବସିବ ଆଜ୍ଞା। ତାପରେ ଆପଣଙ୍କର ସେଣ୍ଟରରୁ ଯେଉଁଟା କି ଆପଣଙ୍କର ଟ୍ୟାଙ୍କର ଯେଉଁ ସର୍କଲର ସେଣ୍ଟର, ସେଣ୍ଟରରୁ ବାହାରକୁ ଗୋଟେ ପାଇପ୍ ଯିବ ଆପଣଙ୍କର ସେଣ୍ଟ୍ରାଲ ଡ୍ରେନେଜ୍, ସେଇଟା ଅଳିଆ ପାଣିଟା 2 ଦିନ 4 ଦିନ ଛରେ ବାହାର କରିବ। ଆଚ୍ଛା ଠିକ୍ ଅଛି, ଡ୍ରେନେଜ୍ ପାଇପ୍ ସେ ତଳ ବାଟେ ଯିବ ଆଜ୍ଞା, ଅଣ୍ଡରଗ୍ରାଉଣ୍ଡରେ ଦେଲେ ଠିକ୍ ଅଛି। ତାପରେ ଏଇ ଯେଉଁ ଆପଣ ଯେଉଁ ବାଡ଼ ଯେଉଁ ବୁଲେଇଛନ୍ତି ଆଜ୍ଞା, ଏ ଯେଉଁ ବାଡ଼ଟା କ'ଣ? ୱେୟାର ମେସ୍ ବୋଲି କହୁଛନ୍ତି, ଏଇଟା ହେଉଛି ଯେଉଁ ପଲିଥିନ୍ କି ସପୋର୍ଟ ପାଇଁ ଷ୍ଟ୍ରେଙ୍ଥ ଗୋଟେ ଟାଙ୍କିର ସେଫ୍ଟାରେ ବରାବର ରଖିବ। ଆଚ୍ଛା ଆମେ ଗ୍ରୀନ୍ ମେସ୍ ବି ଲଗେଇ ଦେଇପାରିବେ, 6 ମାସ 8 ମାସ କି ବର୍ଷେ ପର୍ଯ୍ୟନ୍ତ ବି କିଛି ପ୍ରୋବ୍ଲେମ୍ ନାହିଁ, ନଚେତ ନର୍ମାଲ ଯେଉଁ ଟାର୍ପୋଲିନ୍ ପଲିଥିନ୍ ମିଳୁଛି ତାକୁ କାଟିକି ବି ଲଗେଇ ପାରିବେ। ସେ କ'ଣ ହେବ ନା ଆମର ଯେଉଁ ପଲିଥିନ୍ର ଯେଉଁ ପାଣି ରହୁଛି, ପାଣି ସହିତ ଆମର ଯଦି କେହି ଜଣେ କିଛି ଗୋଟେ କଲା ପାଣି ସହିତ ପାଣିରେ ଥିବା ପଲିଥିନ୍ର କିଛି ଲାଗିବନି। ଆଚ୍ଛା ଏମିତି ବି ନର୍ମାଲି ଲଗେଇଲେ ବି କିଛି ନାହିଁ, ମୋର 3 ବର୍ଷ ହେଲା ରହିଛି ସେମିତି କିଛି ଅସୁବିଧା ନାହିଁ। ଆଚ୍ଛା ଆଚ୍ଛା, ତା ଯେଉଁ ତଳଟା ଆଜ୍ଞା, ତଳଟା କ'ଣ ପଲିଥିନ୍ ଦେଇଛନ୍ତି ନା ନାହିଁ? ସେଇଭଳିଆ ତଳଟା ଟୋଟାଲଟା ପଲିଥିନ୍ ଟୋଟାଲ, ଏଇଟା ମାନେ ଏଇଟା ଫ୍ରେମ୍ ହେବ, ତାପରେ ବାଲି କିଛି ଫିଲିଂ କରିଦେବା। ଆଚ୍ଛା ବାଲି ସାର 2-3 ପ୍ରକାର ସେ ତାର ବେନିଫିଟ, ପ୍ରଥମେ କରି ଜାଣିଛନ୍ତି ଲୋକ ପିଲା କିଛି ଜମ୍ପ କଲାବେଳେ ତଳେ ବାଲିଟା ଦିଆ ହୁଏ, ପଡ଼ିଲେ କିଛି ହେବନି, ପଲିଥିନ୍ କି କ'ଣ ହେବନି ମାଡ଼ ହେବନି, ପ୍ରଥମ କଥା। ଦ୍ୱିତୀୟ କଥା, ବାଲିଟା ରହିବା ଦ୍ୱାରା ସାର୍ ଯେତେବେଳେ ମାନେ ଆପଣଙ୍କର ଆଟମୋସ୍ଫିୟର ଟେମ୍ପରେଚର ବଢ଼ୁଛି କମୁଛି, ମାଟିର ଟେମ୍ପରେଚର ଯାହା ପଲିଥିନ୍ର ତଳ ବେସ୍ର ଟେମ୍ପରେଚର ସେମିତି ସେୟା ରଖିବ, ଟେମ୍ପରେଚର ବି ଉପରେ ବି ଇଏ କରୁଛି। ତାପରେ ତୃତୀୟଟା କ'ଣ ନା, ଯେହେତୁ ଆମେ କ'ଣ କରିବା ଗୋଟେ ଟାଙ୍କି ହେଲା ଆପଣଙ୍କର, ଯେତେବେଳେ ୱେୟାର ମେସ୍ ଦେଇଛନ୍ତି ଯେଉଁ ବାଉଣ୍ଡ୍ରିଟା ହେଇଛି, ବାଉଣ୍ଡ୍ରିରୁ ସେଣ୍ଟରକୁ ମଇଳାଟା ଯିବା ପାଇଁ ସେଠି ସ୍ଲୋପ୍ ଗୋଟେ କରିହେବ, ବାଲି ଦେବାର 3 କାରଣ। ପ୍ରଥମ କଥାଟା କ'ଣ ନା, ପଲିଥିନ୍ ତଳ ଆଳୁ ପ୍ରୋଟେକ୍ସନ୍ ଦେଲା, ଦ୍ୱିତୀୟ କଥା ଟେମ୍ପରେଚର ମେଣ୍ଟେନ୍ କରିଲା, ଟେମ୍ପରେଚର ମାନେ ମାଟିର ଟେମ୍ପରେଚର ସହିତ ସମାନ ରଖିଲା, ତୃତୀୟଟା କ'ଣ ଆମେ ଇଜିରେ ସ୍ଲୋପ୍ କରିପାରିବା। ଆଚ୍ଛା ଆମେ ପଲିଥିନ୍ଟା ଯେଉଁଟା ମେନ୍ ପଲିଥିନ୍ ଯେଉଁଥିରେ ପାଣି ରହୁଛି ସେଟା ଦିଆହେବ, ତାପରେ ଦେଲା ପରେ ଆମେ ପାଣି ଭର୍ତ୍ତି କରିବା। ଆଚ୍ଛା ପାଣି କେତେ କ'ଣ ଲେବୁଲ୍ରେ ରହିବ? ପାଣି ପ୍ରଥମେ ଦେଖନ୍ତୁ 2.5 foot ପର୍ଯ୍ୟନ୍ତ ପାଣି ଦିଆ ହେଉଛି, ଆକୁଆଲି 3 foot 1 meter ପାଣି ଆବଶ୍ୟକ, ଆମେ 2.5 foot ରୁ 3.5 foot ପର୍ଯ୍ୟନ୍ତ ପାଣି ନେଇପାରିବା, ଯେହେତୁ ଟ୍ୟାଙ୍କର ହାଇଟ୍ 4 foot ରହୁଛି, 3.5 foot ପର୍ଯ୍ୟନ୍ତ ବି ପାଣି ନେଇହେବ। ଆଚ୍ଛା ଏଇଟା 4 foot ହେଲେ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3.5 foot 3 foot ପାଣିରେ ବି କଲଚର ହେଉଛି, ମ୍ୟାକ୍ସିମମ୍ ହେଲେ 3.5 ଆଜ୍ଞା। ଦେନ୍ ତାପରେ ଏବେ 3.5 foot ପାଣି ଦେଲା ପରେ ଆମେ ସେ ଯେଉଁ ପାଣି ଆମେ ଭର୍ତ୍ତି କଲେ, ଭର୍ତ୍ତି କଲା ପରେ ସେ ଏରିଆର ମାନେ ହାର୍ଡ଼ନେସ୍ ଆସୁଛି, TDS ଆପଣ ଲକ୍ଷ୍ୟ କରିଥିବେ, ଆରଓ କମ୍ପାନୀ ମାନେ ଆସିକି TDS ଚେକ୍ କରନ୍ତି ଆପଣଙ୍କ ଏରିଆର, କିମ୍ବା ଘରର ଯେଉଁ ପାଣିଟା ଆସୁଛି ଆପଣଙ୍କର ନର୍ମାଲ ସପ୍ଲାଇ ପାଣି ହେଉ କିମ୍ବା ବୋରୱେଲ୍ ପାଣି ହେଉ, ତା'ର TDS ହାର୍ଡ଼ନେସ୍ କ'ଣ ଅଛି, ହାର୍ଡ଼ନେସ୍ ଅନୁଯାୟୀ ଆପଣଙ୍କ ସେ ଆରଓଟାକୁ ସେମାନେ ସେଟ୍ଅପ୍ ମାନେ ଫିଟ୍ କରିକି ଯାଆନ୍ତି, ସେମିତି ସେଟିଂ କରିକି ଯାଆନ୍ତି, ସେମିତି ଆମର ଗୋଟେ TDS ଚେକ୍ କରାହେଉଛି, ବୁଝିଲେ କି? ସେଇଟା ଟୋଟାଲ ଡିଜେଲ ସଲିଡ୍ ବୋଲି କହୁଛନ୍ତି, TDS ମିଟର ଆସୁଛି 260 ଟଙ୍କାରେ, ଆପଣ ଅନଲାଇନ୍ରେ ବି ମିଳିଯିବ, ତାକୁ ଆଣି ଚେକ୍ କରିପାରିବେ, ଚେକ୍ କରିକି ଆମକୁ ଜାଣିହେବ କ'ଣ ପାଣିର ହାର୍ଡ଼ନେସ୍ ଅନୁଯାୟୀ ଜାଣିପାରିବେ ଯେ କଲଚର ସେଇ ଅନୁଯାୟୀ ଆମେ କ'ଣ କେମିତି ତାକୁ ଟ୍ରିଟମେଣ୍ଟ କରିବା, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯେଉଁ ପାଣିଟା ବାହାରିଲା ବା ବୋରୱେଲ୍ରୁ ବାହାରିଲା, ଧରନ୍ତୁ ବୋରୱେଲ୍ ପାଣି ହେଉ, ଯେଉଁଠୁ ଆମେ ପାଣିଟା ସୋର୍ସ କଲେ, ତା'ର PHଟା କେତେ ଅଛି, ଯେଉଁଟାକି ଅମ୍ଳତା, ଅମ୍ଳତାଟା ଆମେ ଚେକ୍ କରିଦେଲେ ଆମେ ଜାଣିପାରିବା ସେଇ ଅନୁଯାୟୀ ଆମେ କ'ଣ କଥା, ଆପଣଙ୍କୁ ଚୂନ ଲାଗିବ କି ଅଧିକା ଆପଣଙ୍କର ଅଛି, ତା'ର ଜିପ୍ସମ୍ ଲାଗିବ କି କ'ଣ କେମିତି ଟ୍ରିଟମେଣ୍ଟ କରିବା, ଆମକୁ ଅମ୍ଳତା ବଢ଼ାଇବା ପାଇଁ ପଡ଼ିବ କି କମେଇବା ପାଇଁ ପଡ଼ିବ, ସେଇଟା ବି ଜାଣିହେବ। ଆଚ୍ଛା ସେଇ ହିସାବରେ ବି ଯଦି ଦରକାର ପଡ଼େ ଆମେ ଚୂନ ଆଉ କ'ଣ ଦେଇହେବ? ଜିପ୍ସମ୍ ଧରନ୍ତୁ ଆପଣଙ୍କର ଅଧିକ ଅମ୍ଳ ଅଛି, ଯେଉଁଟାକି ଏସିଡ଼ିକ୍ ଅଛି ପାଣି, ଆପଣଙ୍କର ନର୍ମାଲ ପାଣିଟା ଜାଣିଥିବେ 7 ମାନେ ଧରନ୍ତୁ 0, 7ରୁ ଉପରକୁ ଗଲେ କ୍ଷାରୀୟ, ଆଉ 7ରୁ ତଳକୁ ଗଲେ ଏସିଡ଼ି, ଏସିଡ଼ି ଅଛି ଯଦି ଆମେ ଚୂନ ଟ୍ରିଟମେଣ୍ଟ କରିବା, ଯଦି ଆପଣଙ୍କର ଦେଖନ୍ତୁ ଧରନ୍ତୁ 8 8.5 ଉପରକୁ ଅଛି କିମ୍ବା 9 ଅଛି,
ଆମେ ଜିପ୍ସମ୍ ବି ୟୁଜ୍ କରିପାରିବା। କେତେ ଅଛି ତା ଉପରେ ନେଇକି ଟ୍ରିଟମେଣ୍ଟ କରାଯିବ। ପିଏଚ୍ ଆଉ ଟ୍ରିଟମେଣ୍ଟ କରିସାରିଲା ପରେ ଗୋଟେ ଦୁଇ ଦିନ ଆପଣଙ୍କୁ ଏରିଏସନ୍ ରଖିବା ପାଇଁ ପଡ଼ିବ। ଯେଉଁ ଆପଣଙ୍କର ଏଠି ଯେମିତି ଆକ୍ୱାରିୟମ୍ରେ ଛୋଟ ଜାଗାରେ ଗୋଟେ ମାଛ ରଖିଲା ପରେ ଆମକୁ ଏୟାର୍ ଆଡ଼ିସନ୍ କରିବା ପାଇଁ ପଡ଼େ, ଆଡ଼୍ କରିବା ପାଇଁ ପଡ଼େ। ସେଥିରେ କ'ଣ ଟିକେ ଅମ୍ଳଜାନ ଡିଓ ଲେବୁଲ୍ ଡିଜେଲ୍ ଅକ୍ସିଜେନ୍ ଟିକେ ପାଣିର ଯାହା ଅଛି ଟିକେ ବଢ଼ିବ, ସେମିତି ଏଠି ଆମକୁ ଅକ୍ସିଜେନ୍ ଦେବା ପାଇଁ ପଡ଼ୁଛି। ଆମେ କେତେ କ'ଣ ଜାଳ ଗୋଟେ କୁଣ୍ଡରେ ପକେଇ ପାରିବା ସେଟା ସାର୍ ଦେଖନ୍ତୁ ଆପଣ କ'ଣ କଲଚର କରିବେ ତା ଉପରେ ଡିପେଣ୍ଡ କରୁଛି। ଗୋଟେ କୁଣ୍ଡରେ ଆପଣ ଗୋଟିଏ ପ୍ରକାର ମାଛ ଚାଷ କରିହେବ ନା ଯେମିତି ଆପଣଙ୍କ ପୋଖରୀରେ, ପୋଖରୀରେ ତ କେତେ କ'ଣ ମାଛ ଅଛନ୍ତି, ଏ କୁଣ୍ଡରେ କ'ଣ କ'ଣ ମାଛ ଚାଷ କରିହେବ? ଆଜ୍ଞା, ମାନେ ଆପଣଙ୍କର ମଧୁର ପାଣିରେ ଯାହା ମାଛ ସବୁ ଅଛି ସବୁ କିଛି କରିହେବ, କିନ୍ତୁ ଆମେ ଚାହିଁବା କିଛି ମାଛର ଅଛି ଯେ ନିର୍ଦ୍ଦିଷ୍ଟ ଓଜନ ପର୍ଯ୍ୟନ୍ତ ଯାଇପାରିବେ, ତାପରେ ଆଉ ଯିବେନି। ଧରିନିଅନ୍ତୁ ଆପଣଙ୍କ ରୋହି ଭାକୁଡ଼, ଲୋକ ରୋହି ଭାକୁଡ଼ ଚାହୁଁଛନ୍ତି, ରୋହି ଭାକୁଡ଼ ଏଥିରେ ହେବ। ରୋହି ଭାକୁଡ଼ର ଯେ କେବଳ ନୁହେଁ ଯେ କେବଳ କିଲିକିଆ ସାଇଜ୍ ଲୋକ ଖାଇବା ପାଇଁ ନେଉଛନ୍ତି, ରୋହି ଭାକୁର ଜାଆଁଳ ବି ଦରକାର। ଜାଆଁଳ ବହୁତ ଭଲ ହେଉଛି ଆଉ ଶୀଘ୍ର ବି ଆପଣଙ୍କର ଇନକମ୍ ବି ଶୀଘ୍ର ଆସିଯିବ। ରୋହି ଭାକୁର ଆପଣ ଚାହିଁଲେ ଜାଆଁଳ କରିପାରିବେ, ଜାଆଁଳ କରିକି ବି ଲୋକ ବିକ୍ରି କରିପାରିବ, ଲୋକ ଜାଆଁଳର ଡିମାଣ୍ଡ ବହୁତ ରହୁଛି। ଆଚ୍ଛା, ତ ଏଇ ଯେଉଁ ପ୍ରଣାଳୀରେ ଆଜ୍ଞା ମାନେ କେଉଁ ମାଛଟା ଚାଷ କଲେ, ଯେମିତି ଆପଣ କହିଲେ ଯେ ରୋହି ଭାକୁର କଲେ ତ କେବଳ ତ ଆମେ କିଲିକିଆ କରିପାରିବେନି, ଦିକିଲିଆ କରିବେ, ତା'ର ଭେରାଇଟି ସାଇଜ୍ ଅଛି, ତ କେଉଁ ମାଛଟା ଆମେ ଚାଷ କଲେ ଆମେ ୟା ଭିତରେ ମାଛ ଚାଷ ଠିକ୍ରେ କରିପାରିବା, ତାକୁ ବିକ୍ରି ବି କରିପାରିବା? ଦେଖନ୍ତୁ କିଛି ମାଛ ଅଛି ରୋହି ଭାକୁଡ଼, ତୁମେ ଯେହେତୁ ମାନେ ଲାର୍ଜ କ୍ୱାଣ୍ଟିଟିର ଡିମାଣ୍ଡ, ମାର୍କେଟର ଡିମାଣ୍ଡ ଅଛି, ଲାର୍ଜ ସ୍କେଲିଂ ସେଲିଂ ବି ଅଛି, ହାଇ ଡିମାଣ୍ଡ ମାଛ, ଯେମିତି ଆପଣଙ୍କର ଯେମିତି ବ୍ରଏଲର୍ର ଡିମାଣ୍ଡ ହାଇ ଡିମାଣ୍ଡ, କିଛି ମାଛ ମାର୍କେଟରୁ ଧୀରେ ଧୀରେ ମାନେ ଯତ୍ନ ନିଆ ହେଉନି ଉଭେଇ ଯାଉଛି, ଯେଉଁଟାକି ଆମେ ରେୟାର୍ ସ୍ପେସିସ୍ ହୋଇଗଲାଣି। ଧରନ୍ତୁ ଦେଶୀ ସିଂଘି, ଦେଶୀ ମାଗୁର, ବୁଝିଲେ କି ହାଇବ୍ରିଡ଼ ମାଗୁର ଯେଉଁଠି ପାରେ ସେଠି ମାର୍କେଟ ମିଳୁଛି 150 ଭିତରେ, କିନ୍ତୁ ଲୋକ ଜାଣିନାହାନ୍ତି ଯେ ଦେଶୀ ମାଗୁର ଗୋଟେ ଜିନିଷ। ଆପଣ ଜାଣିଥିବେ ସଲେମନ ଓମେଗା, ଆପଣଙ୍କର ବିକ୍ରି ହେଉଛି ଓମେଗା, ଓମେଗା 3, ଓମେଗା 6, ଯେଉଁ ଓମେଗା ପରସେଣ୍ଟେଜ ସଲେମନଠୁ ଦେଶୀ ମାଗୁରର ଅଧିକ, ଏଥିରେ 6%, ଏଥିରେ ଦେଶୀ ମାଗୁର 8%। ମାନେ ଆପଣଙ୍କର ଦେଶୀ ସିଙ୍ଘି ମାଗୁର ଆଉ ଦେଶୀ କୋଉ, ଡାକ୍ତରମାନେ ଆମକୁ ପିଲାଦିନରୁ ରେକମେଣ୍ଡ କରନ୍ତି ଯେ ଆପଣଙ୍କର ଯଦି ରୋଗ ହୋଇଛି ଏଇ ମାଛ ଖାଆନ୍ତୁ। ଆପଣଙ୍କର 2-3 କିଲୋ ରୋହି ଭାକୁଡ଼ର ଯାହା ମାର୍ଜିନ୍ ଅଛି, ଦେଶୀ କୋଉ କିମ୍ବା ଦେଶୀ ସିଙ୍ଘିର ମାର୍କେଟିଂ ଭଲ ଅଛି, ଡିମାଣ୍ଡ ବି ଭଲ ଅଛି। ତାପରେ କିଛି ଧରନ୍ତୁ ଓଡ଼ିଶାର କିଛି ଡିଷ୍ଟ୍ରିକ୍ଟ ଅଛି ସେଠି ଡିମାଣ୍ଡ ନାହିଁ ମାଛ, ଲୋକ ପଚାରୁନାହାନ୍ତି, ଲୋକ ଜାଣିନାହାନ୍ତି ରୋହି ଭାକୁଡ଼ର ଅଭ୍ୟାସ ପଡ଼ିଯାଇଛି। ତା ପାଇଁ ବି ଆମେ ଡିସ୍କସନ୍ କରୁଛୁ ସିଫା ସହିତ, ସିଫା ବି କହିଲେଣି ଯେ କେବଳ ମାଛ ଚାଷ ଉପରେ ତୁମେ ଫୋକସ୍ ଦିଅନି, ଯେଉଁମାନଙ୍କର ଚାଷୀମାନଙ୍କର ପ୍ରୋବ୍ଲେମ୍ ହେଉଛି ଧର ସିଡ୍ ପାଉନାହାନ୍ତି, ତାଙ୍କୁ ସିଡ୍ କେମିତି ଯୋଗାଇଦେବା, କି ମାଛ ସେଲ୍ କରିପାରୁନାହାନ୍ତି ତାଙ୍କ ମାଛଟାକୁ ତୁମେ ଉଠେଇ ନେବା, ଅବଶ୍ୟ ସବୁଥିରେ ହିଁ ପଇସା ଅଛି, ଜଣେ ବିନା ମାର୍ଜିନ୍ର କିଛି କରିବନି। 10 ଟଙ୍କା କେଜିରେ ଆସିଲେ 500 କେଜି ମାଛରେ ସାର୍ ମୋତେ 5,000 ମିଳିଲାଣି, ତାକୁ ବି କରିପାରିବା, ଗୋଟେ ଚାଷୀ ବି ହେଲ୍ପ ମିଳିଲା, ମୋତେ କିଛି ମାର୍ଜିନ୍ ମିଳିଗଲା। ସବୁ ଯଦି ଆପଣ ୟା ଭିତରେ କେବଳ ଜାଆଁଳ ରଖିଲେ କେତେ କ'ଣ ଜାଆଁଳ? 20,000 ପିସ୍ ଜାଆଁଳ ରଖିହେବ ସାର୍, ଆପଣଙ୍କ ତାକୁ ପ୍ରାୟ ମାନେ ଯେ ଆପଣଙ୍କର ଇଞ୍ଚେ ସାଇଜ୍ରୁ ଆଣିକି 3-4 ଇଞ୍ଚ ସାଇଜ୍ ପର୍ଯ୍ୟନ୍ତ କରିପାରିବେ, ଆଉ ଜାଆଁଳର ବହୁତ ମାର୍ଜିନ୍ ଅଧିକ, ମାନେ 10 ଟାଇମ୍ସ ମାର୍ଜିନ୍। ଏଇଟା କେଉଁଟା, ରୋହି ଆଉ ଭାକୁର କଥା ଆପଣ କହୁଛନ୍ତି? ରୋହି, ମିରକାଳି, ମିରକାଳି ଭାକୁର ମାନେ ସେଇ ରେଞ୍ଜର ଯାହା ସବୁ ରହିବ, ଦେଶୀ ଯେଉଁଟା ଆପଣ କହୁଛନ୍ତି ମାଗୁର, ଦେଶୀ ସିଙ୍ଘି ମାଗୁର, ଆଚ୍ଛା ସେଗୁଡ଼ା ଯଦି ରହିବ କେତେ ପିସ୍ ରହିପାରିବ ସାର୍? କୋଉ ଆମେ ଆଭରେଜ୍ 6,000-7,000 ପିସ୍ ଛାଡ଼ୁଛୁ ଦେଶୀ କୋଉ, ସିଙ୍ଘି ପିସ୍ 8,000-10,000 ପିସ୍ ଛଡ଼ା ହେଉଛି, କାହିଁକିନା ଯେହେତୁ ମାନେ ତା'ର ମାର୍କେଟେବୁଲ୍ ସାଇଜ୍ଟା ଭେରି କରୁଛି, କେଉଁଟା ପାଖାପାଖି 80-90 ଗ୍ରାମ ଯାଉଛି, ସିଙ୍ଘି 60-70 ଗ୍ରାମରୁ ବି ବିକ୍ରି ହେଉଛି, 100 ଗ୍ରାମ ପର୍ଯ୍ୟନ୍ତ ସିଙ୍ଘି ବି ଯାଉଛି, କେଉଁ ବି ଯାଉଛି, କିନ୍ତୁ ସିଙ୍ଘି ଯେହେତୁ ଛୋଟ ସାଇଜ୍ରେ ବି ପଳାଉଛି, କ୍ୱାଣ୍ଟିଟି ଟିକେ ଆହୁରି ଅଧିକ ରଖିପାରିବେ, ଆଉ ଦେଶୀ ମାଗୁର ସେଇଟା 5-6,000 ପିସ୍ ପର୍ଯ୍ୟନ୍ତ ନେଇପାରିବେ, କାହିଁକିନା 100-150 ଗ୍ରାମର ଦେଶୀ ମାଗୁର ବିକ୍ରି ହେଉଛି। ତ ତାହେଲେ ଆପଣଙ୍କର ଏ ଜାଗା ଉପରେ ମାନେ ମାଛରେ ବେଶୀ ଚାଷ ଆସୁଛି ନା ଜାଆଁଳ? ଜାଆଁଳର ସାର୍ ଡିମାଣ୍ଡ ବେଶୀ ରହୁଛି, ଜାଆଁଳର ଡିମାଣ୍ଡ ଆଜ୍ଞା, କାରଣ ଯେହେତୁ ଲୋକ ଜାଆଁଳ ପାଉନାହାନ୍ତି, ଜାଆଁଳର କ୍ୱାଲିଟି ସେମିତି ରହୁନି, ଆଉ ଜାଆଁଳ ଉପରେ ବି 90% କେହି କିଛି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, ଜାଆଁଳ ଉପରେ ସାର୍ ବେଶୀ ଡିମାଣ୍ଡ ରହୁଛି। ତ ଜାଆଁଳ ଯେଉଁ ଆପଣ କରୁଛନ୍ତି, ଜାଆଁଳ ଆପଣ କେଉଁଠୁ କ'ଣ ଆଣୁଛନ୍ତି? ଜାଆଁଳ ସାର୍ ଦେଶୀ କେଉଁଟା ଯେହେତୁ ବ୍ରିଡ଼ିଂ କରିହେଉନି ଏପର୍ଯ୍ୟନ୍ତ, ମୁଁ ବି ଟ୍ରାଏଲ୍ ଚାଲିଛି 2-3 ବର୍ଷ ହେଲା ଟ୍ରାଏଲ୍ କରୁଛି, ସେ ସାଇଣ୍ଟିଷ୍ଟମାନଙ୍କୁ ସପୋର୍ଟ ନେଉଛି, ଦେଶୀ କେଉଁଟା ୱାଇଲ୍ଡ କଲେକ୍ସନ୍ କରୁଛି, ଆଉ ସିଙ୍ଘି ମୁଁ ପାଖାପାଖି ବାଂଲାଦେଶରୁ ମଙ୍ଗା ହେଉଛି, କାରଣ କ୍ୱାଲିଟିରେ ସେମିତି ଅଛି। ଦେଶୀ ମାଗୁର ବି ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ଗତ ବର୍ଷ ଟ୍ରାଏଲ୍ ଥିଲା, ଏ ବର୍ଷ ବି ସେଇ ବାଂଲାଦେଶରୁ। ଜାଆଁଳ କେତେ କ'ଣ ମାନେ ଗୋଟେ ବର୍ଷ ଭିତରେ କେତେଟା ଫେଜ୍ ଆପଣଙ୍କର ମନେକର? ଜାଆଁଳ ଯଦି ଆପଣଙ୍କୁ ସଫିସିଏଣ୍ଟ ମିଳିଲା 6-7 ଷ୍ଟେଜ୍ ଫେଜ୍ ଆପଣ ଉଠାଇପାରିବେ, 15 ଦିନ ପାଖରୁ ଆରମ୍ଭ କରିକି 3 ମାସ ପର୍ଯ୍ୟନ୍ତ ଆପଣ ଯେବେ ବି ବିକୁଛନ୍ତି ବିକିପାରିବେ, ଆଣିବାର 15 ଦିନ ପରେ ବି ବିକ୍ରି ହୋଇଯିବ, ମାସେ ପରେ 15 ଦିନ, ମାସେ ପରେ 2 ମାସ ପରେ, 3 ମାସ ଭିତରେ ଆପଣ ସରିଯିବ, ମାନେ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6-7 କ୍ରପ୍ କରିପାରିବେ ଜାଆଁଳ ଯଦି। ଆଚ୍ଛା, ଯଦି ମାଛ କରା ହୁଏ, ମାଛ କଲେ ମିନିମମ୍ ସାର୍ 2 କ୍ରପ୍, ମିନିମମ୍ 2 6 ମନ୍ଥ ଡିଫରେନ୍ସରେ ଗୋଟେ ଜାନୁଆରୀରୁ ଷ୍ଟାର୍ଟ ହେଲେ ଆକ୍ଚୁଆଲି 7-8 ମାସ ଲାଗୁଛି, କିନ୍ତୁ ଆମେ ତାକୁ ମାନିପୁଲେଟ୍ କରିପାରିବା। ଧରନ୍ତୁ ମୋର 5ଟା ଟାଙ୍କିର କଲଚର କରୁଛି, 6ଟା ଟାଙ୍କିରୁ 5ଟା ଟାଙ୍କିରେ କଲଚର କଲି,
ଗୋଟେ ଏକ୍ଜାମ୍ପଲ୍ ମାନେ ମୋର ବର୍ତ୍ତମାନ 9 ଟାଙ୍କି ଅଛି, 9 ଟାଙ୍କିରୁ ମୁଁ 8 ଟାଙ୍କିରେ କଲଚର କଲି, ଗୋଟେ ଟାଙ୍କିରେ ମୁଁ ଜାଳ ପାଇଁ ସବୁବେଳେ ଷ୍ଟକ୍ ରଖିବି। ଯେତେବେଳେ ମୋର ମାର୍କେଟେବଲ୍ ମାନେ ସେ ହେଇଯିବ, ତା ପୂର୍ବରୁ 2 ମାସ ପୂର୍ବରୁ ମୋର ଅଲରେଡ଼ି 2 ମାସ ମାଛ କିଛି ଗ୍ରୋଥ୍ ହେଇସାରିଥିବ, ତାକୁ ପୁଣି ଆଣି 4-5 ଟାଙ୍କିରେ ଡିଭାଇଡ଼ କରିଦେଲି। ପୁଣି 4-5 ଟାଙ୍କିରେ ମାଛ ବାହାରିଲା ବେଳକୁ ଅଲରେଡ଼ି ମାଛ ଆସିକି 2 ମାସର ଜାଳ ମୋ ପାଖରେ ଷ୍ଟକ୍ ଥିବ। ମାନିପୁଲେଟ୍ କଲେ ଆପଣ 8-9 ମାସ କଲଚରଟାକୁ ବି 6 ମାସରେ କରିପାରିବେ। ସାଧାରଣତଃ ତ ସମସ୍ତେ ପୋଖରୀରେ ମାଛ ଚାଷ କରନ୍ତି, କରିବାକୁ ବି ଆଗ୍ରହୀ ହୁଅନ୍ତି। ଆପଣ ଏଇ ଯେଉଁ ପ୍ରଣାଳୀ କ'ଣ ପାଇଁ ଆପଣ ଚାଷ କରିବାକୁ ଆଗ୍ରହୀ ହେଲେ, ଏଇ ଯେଉଁ ପ୍ରଣାଳୀଟା ଆପଣ କେଉଁଠୁ ଜାଣିଲେ ଯେ ନାଇଁ ଏଇ ପ୍ରଣାଳୀରେ କଲେ ଆପଣଙ୍କୁ କିଛି ଲାଭ ମିଳିବ କି କ'ଣ ହବ, କେଉଁ ପ୍ରଣାଳୀ? ଆକ୍ଚୁଆଲି ସାର୍ ଗୋଟେ କହିବା କଥା କହିବାକୁ ଗଲେ, ଆଗେ ଆକ୍ଚୁଆଲି ଇଏ ପୋଖରୀ ଚାଷ କାହିଁକି ନ କରିଗଲେ, ଏଟାରେ ଗୋଟେ କିଏ ବି ଭଲ ଭଲ ଜିନିଷଟା ଗୋଟେ ଆପଣ କହୁଛନ୍ତି। ଦେଖନ୍ତୁ, ଲୋକ ସଂଖ୍ୟା ଯେଉଁଭଳିଆ ବଢ଼ୁଛନ୍ତି, ଘର କରିବା ପାଇଁ ଆଉ ଜାଗା ମିଳୁନି। ପ୍ରଥମ କଥା, ଚାଷ କରିବା ପାଇଁ ସେମିତି ସଫିସିଏଣ୍ଟ ଜାଗା ନାହିଁ, ଆଉ ଯଦି ବି ବଡ଼ ଜାଗା ମିଳୁଛି ସେତିକି ମେନ୍ ପାୱାର ମିଳୁନି, ସେଥିପାଇଁ ବହୁତ ପ୍ରୋବ୍ଲେମ୍। ସେକେଣ୍ଡ କଥା, ଆମର ଯେଉଁ ବେଲ୍ଟଟା ଆସୁଛି ଆପଣଙ୍କର ଜଗତସିଂହପୁର ପାଖରୁ ଆରମ୍ଭ କରିକି ମାନେ ବାଲେଶ୍ୱର ଅପ୍ ଟୁ ଦୀଘା ପର୍ଯ୍ୟନ୍ତ ଆମର କୋଷ୍ଟାଲ ବେଲ୍ଟଟା, କୋଷ୍ଟାଲ ବେଲ୍ଟରେ ସାର୍ ବନ୍ୟା ବାତ୍ୟା ବେଶୀ, ଆଚ୍ଛା ବୁଝିଲେ କି, ଯେତେ ବଡ଼ ଏରିଆ ହେବ କଣ୍ଟ୍ରୋଲ କରିବା ମୁସ୍କିଲ। ତା'ପରେ ବନ୍ୟା ହେଇଗଲା ମାନେ ସାର୍ ଆପଣଙ୍କର କୌଣସି କଲଚର ରହିବନି, ବୁଝିଲେ କି। ଆଉ ଯେହେତୁ ଟାଙ୍କି, ଯଦି ବନ୍ୟା ହେଲେ ବି ଆମ ଏରିଆରେ କ'ଣ ହେଉଛି, 2-3 ଫୁଟ ପର୍ଯ୍ୟନ୍ତ ଆମର ପାଣି ଆସୁଛି, ଘର ଲେବୁଲ ପର୍ଯ୍ୟନ୍ତ ପାଣି ଆସୁଛି। ଯେହେତୁ ଏଇଟା 4 ଫୁଟ ପର୍ଯ୍ୟନ୍ତ ରହିଲା, ବାହାରେ ଯଦି 2.5 ଫୁଟ ପର୍ଯ୍ୟନ୍ତ ପାଣି ଆସିଲେ ବି ମୋର ଭୟ ନାହିଁ। ଆଚ୍ଛା, ତା'ମାନେ ଆପଣଙ୍କ କହିବା କଥା ଯେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯାହା ବି ସବୁ ଆସୁଛି, ତ ସେଥିରୁ ଆପଣଙ୍କୁ ଆପଣ ଗୋଟେ ଟାଇପ୍ର ନିଶ୍ଚିନ୍ତ ରହିପାରିବେ ଏଇ ପ୍ରଣାଳୀରେ? ଆଜ୍ଞା। ଦ୍ୱିତୀୟ କଥା, ମେନ୍ ପାୱାର ବି କମ୍ ଦରକାର, ଜାଗା ବି କମ୍ ଦରକାର। ଧରନ୍ତୁ ଗୋଟେ ଏକର ଜାଗାରୁ ଆପଣ 2 ଟନ୍ରୁ, ଓଡ଼ିଶା କଥା କହୁଛି, 2 ଟନ୍ ମାନେ 2000 କେଜିରୁ ଅଧିକ ବାହାର କରିହେବନି। କିନ୍ତୁ ଏଠି ଯଦି ପ୍ରପର୍ଲି ଚାଷ କରାଯାଇ 4 ମିଟର ଡାୟାମିଟରରେ ଏଠି 4 ଟାଙ୍କିରେ ଆପଣ କରିପାରିବେ। ସେଠି ଦରକାର ଗୋଟେ ଏକର ଜାଗା, ଏଠି ଦରକାର ଗୋଟେ ଗୁଣ୍ଠ ଜାଗା, ବୁଝିଲେ କି, ପାଖାପାଖି 1000 ସ୍କୋୟାର ଫୁଟ, ସେଠି ଆପଣଙ୍କର ଦରକାର 43,500 ସ୍କୋୟାର ଫୁଟ। ତ ଆପଣ ଏବେ ଯେଉଁ କରିଛନ୍ତି, ଯେଉଁ ପ୍ରଣାଳୀରେ ଚାଷ କରୁଛନ୍ତି, ଆପଣ ମୋଟାମୋଟି କେତେ ଜାଗା ନେଇକି ଚାଷ କରୁଛନ୍ତି? ସାର୍ ଏଇଟା ହେଇଛି ଆମର 7,500 ସ୍କୋୟାର ଫୁଟ, 5,500 ସ୍କୋୟାର ଫୁଟ ଆମର ମାନେ ଫାର୍ମଟା, 2,000 ସ୍କୋୟାର ଫୁଟ ରଖିଛୁ ଘର ଆଉଟ୍ ହାଉସ୍ ପ୍ଲସ୍। ଆଚ୍ଛା, କେତେଟା କ'ଣ ଟାଙ୍କି ତଥାପି ଆପଣ ମୋଟାମୋଟି କରିଛନ୍ତି ଏତିକି ଜାଗା ଭିତରେ? ଏଠି 15,000 ସ୍କୋୟାର ଫୁଟ, ନାଇଁ 15,000 ଲିଟରର କାପାସିଟିର 9 ଟାଙ୍କି ଅଛି, 2 ଲକ୍ଷର ଗୋଟେ ଅଛି, ଭେରାଇଟି ଭେରାଇଟି ଆପଣଙ୍କର କୁଣ୍ଡ ଅଛି। ଆପଣ କେଉଁ କେଉଁ ମାଛ ଏବେ ଚାଷ କରୁଛନ୍ତି? ସାର୍ ଷ୍ଟାର୍ଟିଂରୁ ଯେହେତୁ ଓଡ଼ିଶା ମାର୍କେଟର ରୋହି ଭାକୁର ଡିମାଣ୍ଡ, ରୋହି ଭାକୁର ହିଁ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ଷ୍ଟାର୍ଟିଂରୁ ମାନେ ତା'ର କଲଚର ଏପର୍ଯ୍ୟନ୍ତ କ୍ରିଟିକାଲ, ଏବେ ସୁଦ୍ଧା ସାଇଣ୍ଟିଷ୍ଟମାନଙ୍କ ରିସର୍ଚ୍ଚ ପିରିୟଡ୍ ଭିତରେ ଅଛି। ପ୍ରଥମ କାର୍ଯ୍ୟ ସାର୍ କରିକି ଅବଶ୍ୟ ମାନେ ମାଛ ମାରିକି ଶିଖିଛୁ, ମାନେ ଆମକୁ ମୂଳକୁ ମୂଳ ଆସିଲା, ଲାଭ କିଛି ଆସିଲାନି। ତା'ପରେ ଆମେ ସାର୍ ସିଙ୍ଘି କରିଛୁ, ଆପଣଙ୍କର ତିଲାପିଆ କରିଛୁ, ଆପଣଙ୍କର ଦେଶୀ କଉ। ତିଲାପିଆ ଯେଉଁ ମାଛଟା, ସେଟା ଆକ୍ଚୁଆଲି ଚାଇନା କଉ କିମ୍ବା ଜାପାନୀ କଉ ବୋଲି କହୁଛନ୍ତି, ସେ ଅଟୋମେଟିକ୍ ଓଡ଼ିଆରେ କହନ୍ତି ତିଲାପିଆ। ତିଲାପିଆ ଓଡ଼ିଆରେ ନା ସାର୍, ତିଲାପିଆ ନୁହେଁ, ଏଇଟା ୱାର୍ଲଡ ୱାଇଡ଼୍ରେ ତିଲାପିଆ ନା। ଆଚ୍ଛା ଆଚ୍ଛା, ଆଜ୍ଞା, ଓ ତା'ର ବି ନାଁ ଅଛି? ଆଜ୍ଞା ଆଜ୍ଞା, ତା'ର ଅଲଗା ଅଲଗା ସ୍ପେସିସ୍ ଅଛି, ସବ୍ ସ୍ପେସିସ୍ ଅଛି, କିନ୍ତୁ ସ୍ପେସିସ୍ଟା ହେଉଛି ତିଲାପିଆ। ତା'ପରେ ଆମର ତ ରୋହି ଭାକୁର ମିର କରିଥିଲୁ, ଦେଶୀ କଉ କରିଛୁ, ସିଙ୍ଘି କରିଛୁ, ଦେଶୀ ମାଗୁର କରିଛୁ, ତା'ପରେ ଆପଣଙ୍କର ଅଛି ଜଳଙ୍ଗ ହେଇଛି, ତା'ପରେ ରୂପଚାନ୍ଦି ହେଇଛି, ଆଉ ଅମୁର କମନ କାର୍ ଗୋଟେ ଅଛି, ତାକୁ ବି କରିଛୁ, 6-7 ପ୍ରକାର। ଆଚ୍ଛା, 15 ଫୁଟ ଜାଗାରେ ଆପଣ ଚାଷ କରିବା ପାଇଁ ମୋଟାମୋଟି ଆପଣଙ୍କର କେତେ ଖର୍ଚ୍ଚ ହେଉଛି? ସାର୍ ଗଭର୍ଣ୍ଣମେଣ୍ଟ କଷ୍ଟିଂଟା ଅଛି, ଯେମିତି ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଜେକ୍ଟ ଆସେ, ସେଇଟା ଅଲରେଡ଼ି ସେମାନେ କଷ୍ଟିଂ ଫିକ୍ସ କରନ୍ତି। ଗଭର୍ଣ୍ଣମେଣ୍ଟ କଷ୍ଟିଂ ଅଛି ମାନେ ଆପଣଙ୍କର ସିଡ଼୍ ଆଉ ଫିଡ଼୍ ଛାଡ଼ିକି, ମାନେ ଜାଳ ଆଉ ଦାନା ଛାଡ଼ିକି ପର୍ ଲିଟର ସେମାନେ 10 ଟଙ୍କା ଭଳିଆ କଷ୍ଟିଂ ରଖୁଛନ୍ତି ପର୍ ଲିଟର, ବୁଝିଲେ କି, ପର୍ ଲିଟର 10 ଟଙ୍କା ଭଳିଆ କଷ୍ଟିଂ ରଖୁଛନ୍ତି, କିନ୍ତୁ 7-7.5 ଟଙ୍କା ତାଙ୍କର ଅଛି ଆପଣଙ୍କର, ଏତିକି ଭିତରେ ହିଁ କରିବେ। 10 ଟଙ୍କା କଷ୍ଟିଂ, 7 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର, 10 ଟଙ୍କା ମାନେ 15,000 ଲିଟର ଟାଙ୍କି ପାଇଁ, ଏଇଟା 15,000 ମାନେ 15,000 ଲିଟର ଟାଙ୍କି ପାଇଁ 1.5 ଲକ୍ଷ ଟଙ୍କା, 1,50,000 ଟଙ୍କା। ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 1,75,000 ଟଙ୍କା, 1,00,000 ଟଙ୍କା ବି ଅଛି, 75,000 ଟଙ୍କା ବି ଅଛି। କିନ୍ତୁ ଯଦି ଆପଣଙ୍କ ସାର୍ ଚାହିଁବେ ସେଇ ଯେଉଁ 1,00,000 କି 75,000 ରୁ 1,00,000 ଟଙ୍କା ଭିତରେ ଆପଣ କମ୍ପ୍ଲିଟ୍ କଲଚର ବି ସାରିପାରିବେ, ସେଇଟା ଆପଣଙ୍କୁ ଚାଷୀକି ମାନୁଆଲି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତ ଏମାନଙ୍କୁ ଖାଇବା ପାଇଁ କ'ଣ ଆପଣ ମାନେ ଫିଡ୍ ଯେଉଁ ଆସୁଛି? ଆଜ୍ଞା, ଅଲରେଡ଼ି କମ୍ପାନୀ ଫିଡ୍ ମିଳୁଛି, କମ୍ପାନୀ ଫିଡ୍ ଦେଇପାରିବେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଟ୍ରାଏଲ୍ ଚାଲିଛି, ଯେହେତୁ ବାୟୋଫ୍ଲକର ଗୋଟେ ସ୍ପେଶିଆଲିଟି କ'ଣ ନା, ଆପଣଙ୍କର ଫିଡ୍ ଟିକେ ପୋଖରୀ ଅପେକ୍ଷା ଟିକେ କମ୍ ଲାଗୁଛି, ବୁଝିଲେ କି। ସେଠି ଜାଣି ଆପଣ ଅଲରେଡ଼ି ପୋଖରୀ ଚାଷ ଭିତରେ ଜାଣିଥିବେ, FCR ଗୋଟେ କହନ୍ତି, ଫୁଡ୍ କନ୍ଭର୍ସନ୍ ରେସିଓ, ସେଠାରେ 1 କିଲୋ 800 ଗ୍ରାମରୁ 2 କିଲୋ ପର୍ଯ୍ୟନ୍ତ ଯାଉଛି, 2 କିଲୋ 200 ପର୍ଯ୍ୟନ୍ତ ବି ଯାଉଛି, ସେଇଟା 1 କିଲୋ 200 ଗ୍ରାମ ଜାଣିବେ, 1200 ଗ୍ରାମ ଖାଦ୍ୟ ଲାଗୁଛି ଏଠି। କାହିଁକି ନା ଯେ ଆମେ ଖାଦ୍ୟ ଖାଇଲା ପରେ ମାଛର ମଳଟା ସେଇଟା ପୁଣି ସେ ଯେଉଁ ଫ୍ଲକ୍ ବୋଲି କହୁଛନ୍ତି, ସେଇଟା ଫ୍ଲକ୍ରେ କନ୍ଭର୍ଟ ହେଇଯାଉଛି, ପୁଣି ତାକୁ ମାଛ ଖାଇଛି ଖାଇପାରୁଛନ୍ତି। ସବୁ ମାଛ ଖାଉନାହାନ୍ତି, କିଛି କିଛି ମାଛ ଖାଉଛନ୍ତି।
ହେଲେ ସେଥିପାଇଁ ଖାଦ୍ୟ ଟିକେ କମ୍ ଲାଗିଲା। ଦ୍ୱିତୀୟ କଥା ହେଉଛି କ'ଣ ନା, ପ୍ରଥମେ ଯେଉଁ ମୁଁ କହିଲି ଯେଉଁ ଲକ୍ଷେ ଟଙ୍କା 75,000 ଟଙ୍କା ଲକ୍ଷେ ଟଙ୍କା ଭିତରେ ଲାଗିବ, ସେଥିରେ ଆପଣଙ୍କର ଟ୍ୟାଙ୍କ କନଷ୍ଟ୍ରକ୍ସନ୍ ବି ରହିଗଲା, ଏଇଟା ଫିକ୍ସ ଆସେଟ୍ ବି କିଛି ଆପଣଙ୍କୁ ମିଳିଗଲା, ଏବଂ ବାରମ୍ବାର କରିବା ପାଇଁ ପଡ଼ିବନି। ଆଉ ବାକି ରହିଲା 60,000-70,000 ଟଙ୍କା ଭିତରେ ଆପଣଙ୍କର ଫିଡ଼ ଆଉ ସିଡ଼ ସବୁ ହୋଇଯିବ। ଖାଦ୍ୟ ସାର୍, ସେଇଟା ଆପଣଙ୍କ ମାଛର ଟାଙ୍କିର ବାୟୋମାସ୍ କେତେ ଅଛନ୍ତି, ଧରନ୍ତୁ ଟାଙ୍କିରେ ମୋର କୁଇଣ୍ଟାଲ ମାଛ ଅଛନ୍ତି, ବୁଝିଲେ କି, ଦିନରୁ 2 କିଲୋରୁ 3 କିଲୋ ଭଳିଆ ଖାଦ୍ୟ ଖାଇବେ ସେ 3% ଭଳି ଭିତରେ। ଆଉ ଯଦି ସେଠି ଟାଙ୍କିରେ 5 କୁଇଣ୍ଟାଲ ମାଛ ଅଛନ୍ତି, ସେ 10-12 କିଲୋ% ମାଛ ଖାଇବେ, ଦାନା ଖାଇବେ। ତାହେଲେ ଆପଣଙ୍କର ମୋଟାମୋଟି ପୁରା ତା'ର କନଷ୍ଟ୍ରକ୍ସନ୍ଠୁ ଆରମ୍ଭ କରି ଆପଣଙ୍କୁ ପୁରା ଟୋଟାଲି କ୍ରପ୍ଟା ଆପଣଙ୍କୁ ଆସିଯିବ 70-75,000 ଟଙ୍କା ଆଜ୍ଞା, 100,000 ଟଙ୍କା 70-75,000 ଟଙ୍କା ଲାଗିବ। କ'ଣ ନା, ଯେଉଁ ଲୋ ଭାଲ୍ୟୁ ମାଛ ସେ ତାଙ୍କର ସିଡ଼୍ ଶସ୍ତାରେ ମିଳିଗଲା, ପ୍ଲସ୍ ଖାଦ୍ୟ ବି ଶସ୍ତା ଖାଦ୍ୟ ଦେଇପାରିବେ। ଧରନ୍ତୁ ହାଇ ଭାଲ୍ୟୁ ମାଛ ଯେଉଁଟାକି ଆପଣ ସିଙ୍ଗି କଥା କହିଲେ, ଦେଶୀ ମାଗୁର କଥା, ଦେଶୀ କେଉଁ କଥା କହିଲି, ସିଡ଼୍ ଅଲମୋଷ୍ଟ 30,000-35,000 ପଡ଼ିଗଲା, ଆଉ ବାକି 30,000-40,000 ଟଙ୍କା ଆପଣଙ୍କର ଖାଦ୍ୟ ଉପରେ ଯିବ। ଆଚ୍ଛା, ଯେଉଁ ଏଇ ପ୍ରଣାଳୀରେ ମାଛ ତ ଚାଷ ହୋଇପାରୁଛି, ଏଇ ପ୍ରଣାଳୀରେ ଚିଙ୍ଗୁଡ଼ି କ'ଣ ଚାଷ ହୋଇପାରିବ? ସାର୍, ଚିଙ୍ଗୁଡ଼ି ହେଉଛି, ଚିଙ୍ଗୁଡ଼ିଟା ଟିକେ ହାଇ ରିସ୍କ, ବୁଝିଲେ କି, ଆପଣଙ୍କର ଯେଉଁଟା କହିଲି ଏଥିର ଗୋଟେ କଥା କହିଲି, ଅମ୍ଳତ 6.5-8.5 ପର୍ଯ୍ୟନ୍ତ ଆମର ଭେରି କରୁଛି, ଆପଣ ଯେତେ ରହିଲେ ବି ମାଛ ତାଙ୍କର କିଛି କ୍ଷତି ହେବନି। କିନ୍ତୁ ଯଦି ଆପଣଙ୍କର ଚିଙ୍ଗୁଡ଼ିରେ 6.5 ଅଛି ହଠାତ୍ 7 ହୋଇଗଲା, କିମ୍ବା 6.5 ଅଛି ହଠାତ୍ 6 ହୋଇଗଲା, 0.5 ଯେଉଁ ଫ୍ଲକ୍ଚୁଏସନ୍ କରିବ ସେଥିରେ ସବୁ ସଫା। ଆପଣଙ୍କ ହିସାବରେ ଯେ ଯଦି ଆମେ ଚିଙ୍ଗୁଡ଼ି ଚାଷ ଏଇ ପ୍ରଣାଳୀରେ କରୁଛନ୍ତି, ତାହେଲେ ଟିକେ ରିସ୍କ ଅଧିକ ରହିବ, ଅଧିକ ରିସ୍କ ସେ ଏଇ ଯେଉଁ ଚାଷ, ଏଇଟା ସାଧାରଣ ଲୋକ କରିପାରିବେ? ସାଧାରଣ ଲୋକ ବି କରିପାରିବେ, କିଛି ନାହିଁ, ଯେ ଟୋଟାଲ ଅନଏଜୁକେଟେଡ଼୍ ଯିଏ ଅଛନ୍ତି ସେମାନେ ବି କରିପାରିବେ। ଏବେ ତ ଆପଣ SHG ଗ୍ରୁପ୍ ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଟା, SHG ଗ୍ରୁପ୍ ବି ଷ୍ଟାର୍ଟ କଲେଣି। ଆଚ୍ଛା, ସେ ଯେଉଁ କଲେ ତ ଜଣେ ମନେକର ଚାହୁଁଛି ଚାଷ କରିବାକୁ, ସାଧାରଣ ଲୋକ ସେ ଯଦି ଚାହିଁବ ଯେ ନାହିଁ ମୁଁ ବୈଜ୍ଞାନିକ ପ୍ରଣାଳୀରେ ଚାଷଟା କରିବି କି କାହାଠୁ କିଛି, ତ ସେଇଟା କ'ଣ କେମିତି ଜାଣିପାରିବ ସେ? ସାର୍, ଆକ୍ଚୁଆଲି ପ୍ରଥମେ ତ ଏଇଟା ସାଇଣ୍ଟିଫିକ୍ ମାନେ ୱେରେ ବି ହେଉଛି, ସାଇଣ୍ଟିଷ୍ଟ ମାନେ ଟ୍ରେନିଂ ପ୍ରୋଗ୍ରାମ୍ କରାଉଛନ୍ତି। ଦେଖିଲେ ସାଇଣ୍ଟିଷ୍ଟ ମାନଙ୍କଟା ଯେଉଁ ପ୍ରୋସିଜର୍ରେ, ସାଧାରଣ ଲୋକ ଯେ ମାନେ ପଢ଼ିନାହାନ୍ତି ସେମାନେ ସହଜରେ କରିପାରୁନାହାନ୍ତି। ଏବେ ଆମମାନଙ୍କ ଚାଷୀଙ୍କୁ ନେଇକି ବି ଗଭର୍ଣ୍ଣମେଣ୍ଟ ଟ୍ରେନିଂ କରାଇଲାଣି। ସେ ଟ୍ରେନିଂ ଯେଉଁ ହେଉଛି ସେଇଟା କେଉଁଠି କ'ଣ? ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି DFO ଅଫିସରେ କଣ୍ଟାକ୍ଟ କଲେ, ଗଭର୍ଣ୍ଣମେଣ୍ଟ ଡାକିଲେ ମୁଁ କେବେ ବି ସବୁ ଫ୍ରି ଅଫ୍ କଷ୍ଟରେ ଯାଇକି ମୁଁ ଟ୍ରେନିଂ ଦେଉଛି। ଆଚ୍ଛା, ତାପରେ ବି ମୁଁ ଟାର୍ଗେଟ୍ ରଖିଛି, ମୋର ଗୋଟେ ବଡ଼ ଫାର୍ମ ହେଉଛି 3 ଲକ୍ଷ, ମାନେ ସରି, ଏହାର 10 ଟାଇମ୍ସ ମାନେ ପାଖାପାଖି 30-40 ଲକ୍ଷ ଲିଟର ଭଳିଆ ମୁଁ ନିଜେ କରୁଛି। ସେଠି ମୁଁ ରଖିଛି 5,000 ଚାଷୀଙ୍କି ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେବି। ଆଚ୍ଛା, ଆପଣ ବି ଟ୍ରେନିଂ ଦେଉଛନ୍ତି? ଆଜ୍ଞା, ଗଭର୍ଣ୍ଣମେଣ୍ଟରେ ବି ମୁଁ ଯାଇକି ଟ୍ରେନିଂ ଦେଉଛି। ଆଚ୍ଛା, କେଉଁ କେଉଁ ସମୟରେ ଏହାର ଯେଉଁ ଟ୍ରେନିଂ ପ୍ରୋଗ୍ରାମ କେଉଁ କେଉଁ ସମୟରେ ହେଉଛି? ଆପଣଙ୍କର ସାର୍, DFO ଅଫିସରେ ଅନ୍ ଡିମାଣ୍ଡ ଅନୁଯାୟୀ KBK ଆପଣଙ୍କର କେନ୍ଦ୍ରାପଡ଼ା, ତାପରେ ନିଆଳି ବ୍ଲକ, ଆପଣଙ୍କର କଣ୍ଟାପଡ଼ା ବ୍ଲକ, ଏସବୁ ମାନେ ସେମାନେ ଅନ୍ ଡିମାଣ୍ଡ ମାନେ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ବ୍ଲକ ଫିସରୀ ଯେଉଁ ଟ୍ରେନିଂଟା କେଉଁ କେଉଁ ସମୟରେ ହୁଏ, ତାର କିଛି ସେମିତି ଅଛି? ନା ନା, ସେମାନଙ୍କର ସେମାନେ ଯେତେବେଳେ ରିକ୍ରୁଟମେଣ୍ଟ କରିବେ ସେଇ ହିସାବରେ ସେମାନେ ଯେତେବେଳେ ଚାହୁଁଛନ୍ତି ଯାଇକି ଟ୍ରେନିଂ ଦେଉଛି। ଯଦି ଆମେ ଟେଷ୍ଟ ଦେଖିବା ତ ପୋଖରୀ ମାଛର ଯାହା ଟେଷ୍ଟ ରହିବ, ଏଠି ଚାଷ କଲେ ଟେଷ୍ଟ ସେୟା ରହିବ ନା ନାଇଁ କି ଡିଫର କରିବ? ସାର୍, ଟେଷ୍ଟ ଅବଶ୍ୟ 40-50% ଟେଷ୍ଟ ମାନେ ଅଧିକ ଟେଷ୍ଟ ଆସୁଛି, ସେଇଟା କହିଲେ ଲୋକ ବିଶ୍ୱାସ କରୁନାହାନ୍ତି, କାହିଁକି ନା ସେ ଭାବୁଛନ୍ତି ନ୍ୟାଚୁରାଲ ୱେରେ ହେଉଛି ସେଇଟା ଅଧିକ ଟେଷ୍ଟ। ସାଧାରଣତଃ ଦେଖନ୍ତୁ, ପୋଖରୀରେ ଚାଷ କଲେ ଆଜ୍ଞା, ପୋଖରୀରେ କ'ଣ ଆମର ଯେଉଁ ତାର ପଙ୍କ ଅଛି ହେଲା, ତାର ଯେଉଁ ଯାହା ତା ପଙ୍କୁଆ ଦଳୁଆ ସ୍ମେଲ୍ ଆସୁଛି, କିନ୍ତୁ ଏଠି ସେମିତି କିଛି ନାହିଁ। ଯେତିକି ମାଛର ନିଡ଼୍ ଅଛି ସେଇ ଅନୁଯାୟୀ ଖାଦ୍ୟ ଦିଆହେଉଛି, ସେତିକି ପ୍ରୋଟିନ୍ ପରସେଣ୍ଟେଜ୍ ପାଇଲେ, ଭିଟାମିନ୍ ପାଇଲେ, ମିନେରାଲ୍ ପାଇଲେ, ତାପରେ ଗୋଟେ ମାନେ ଆପଣଙ୍କର କ୍ଲୋଜ୍ ଏନ୍ଭାରମେଣ୍ଟ ଭିତରେ ରହିଲେ, ଡିଜିଜ୍ ଫ୍ରି ରଖାଗଲା, ଟେଷ୍ଟ 40-50% ଅଧିକ ଆସୁଛି। ଯେଉଁଟା ସାଇଣ୍ଟିଫିକ୍ କହିବା କଥା ଯେ ପୋଖରୀ ମାଛଠୁ ଏହାର ବେଟର ଟେଷ୍ଟ, ଆଜ୍ଞା 40% ଆହୁରି ଭଲ ଆସିବ, 40-50% ଭଲ ଆସିବ। ମାର୍କେଟର ଚାହିଦା କ'ଣ ରହୁଛି, ଯେ ପୋଖରୀ ମାଛଟା ସେମାନେ ବେଶୀ ଆକ୍ସେପ୍ଟ କରୁଛନ୍ତି ନା ଏଇ ପ୍ରଣାଳୀ ମାଛ? ସାର୍, ଆକ୍ଚୁଆଲି ପୋଖରୀ ମାଛ ତ ଲୋକଙ୍କର ଅଭ୍ୟାସ ହେଇଯାଇଛି, ସିଏ ଅଲରେଡ଼ି ଖାଇବା ଷ୍ଟାର୍ଟ କଲାଣି, ଥରେ ଦୁଇ ଥର ନେଇ ଖାଇଲାଣି, ସେ ପୋଖରୀ ମାଛକୁ ମନ ବଳଉନି। କାହିଁକିନା ପୋଖରୀ ମାଛ ଲାଇଭ୍ଟା ଟେଷ୍ଟ ଅଲଗା, ଆପଣ ଜାଣିଥିବେ, ଆଉ 2-3 ଦିନ ପରେ ବରଫ ଦେଲା ପରେ ତା'ର ଟେଷ୍ଟ ଭେରି କରୁଛି। ସେଇଟା ଯେତେବେଳେ ଡାଇରେକ୍ଟ ଲାଇଭ୍ ଦିଆଯାଉଛି ଲୋକଙ୍କୁ, ସାର୍ ମୁଁ କେବେ ଏଠି ବଡ଼ ମାଛ ସେଲ୍ କରିବାର କିଛି, ଜାଳ ତ ଡିମାଣ୍ଡ ରହୁଛି, ଆପଣ ହାଇ ଡିମାଣ୍ଡ ରହୁଛି ଜାଣିଛନ୍ତି, ବଡ଼ ମାଛ ସେଲ୍ କରିବାର କେବେ ମୁଁ ପ୍ରୋବ୍ଲେମ୍ ଫେସ୍ କରିନି। ଲୋକ ଆସି ଫେରିକି ଯାଉଛନ୍ତି, ଯେତେବେଳେ ମାଛ ନ ରହୁଛି ଥ୍ରୁ ଆଉଟ୍ ଇୟର୍ ତ ମୋର ବଡ଼ ମାଛ ରହୁନି, ଯେତେବେଳେ ମାଛ ନ ରହୁଛି ଲୋକ ଆସି ଫେରିକି ଯାଉଛନ୍ତି। ଆଚ୍ଛା, ମଝିରେ ଏଇ ଯେଉଁ ଚାଷ ଏସବୁ ଉପରେ ବହୁତ ପ୍ରକାର ଫ୍ରଡ଼୍ ବି ବାହାରିଥିଲା, ଆଜ୍ଞା, ତ ଆପଣ ସେସବୁ ଫ୍ରଡ଼୍ର କେବେ ଶିକାର ହେଇଛ ନା ନାହିଁ କେବେ? ନା, ଆମେ ବି ହେଇଛୁ ସାର୍, ସିଡ଼୍ ଉପରେ ଫ୍ରଡ଼୍ର ଶିକାର ହେଇଛୁ, ମେଟେରିଆଲ୍ ଉପରେ ଫ୍ରଡ଼୍ର ଶିକାର ହେଇଛୁ। କ'ଣ ହେଇଥିଲା ଆପଣଙ୍କର, ମାନେ କ'ଣ କେମିତି ହେଇଥିଲା? ସାର୍, ଆକ୍ଚୁଆଲ୍ ଜିନିଷଟା ଯେଉଁଟା କ୍ୱାଲିଟି ଠିକ୍ ଅଛି, ମାର୍କେଟ୍ରେ ହାଇ ଡିମାଣ୍ଡ ରହୁଛି, ଲୋକ ଯେତେବେଳେ ଶସ୍ତା ଟିକେ ଖୋଜୁଛନ୍ତି ସେ କ୍ୱାଲିଟି କିଛି ଖରାପ, 5,000 ଟଙ୍କା ପାଇଁ କ୍ୱାଲିଟି ଖରାପ କରିକି ମାର୍କେଟ୍କୁ ଛାଡ଼ି ଦେଉଛନ୍ତି, ସେଥିରେ କ୍ୱାଲିଟି ଉପରେ ଆମେ ଇଏ କରୁଛୁ।
ଆପଣଙ୍କୁ ଦରକାର କରିଥିଲେ ସାର୍ ଷ୍ଟାଣ୍ଡାର୍ଡ଼ ଅଛି ପଲିଥିନ୍ରୁ 1.3 meter ଆମେ ଯେତେବେଳେ ନୂଆ ଜାଣିଥିଲୁ ସେ 1.2 meter ଆମକୁ ଦେଇଦେଲା ଯେ କି କିଛି ଦିନ ପରେ ଭିତରକୁ ସେ ଖସି ହେଉଛି ଆଚ୍ଛା ବୁଝିଲେ କି ଏଇଠି କ୍ୱାଲିଟିର ଗୋଟେ ଡ୍ରବ୍ୟାକ୍ ରହିଲା ଏଇଟା ସାମାନ୍ୟ କଥା କିନ୍ତୁ ଚାଷୀ ପାଇଁ ଏଇଟା ମେଜର୍ ଇସ୍ୟୁଟା ତାପରେ ଗୋଟେ ଜିନିଷ ରହିଲା ଜାଁଳର ସାର୍ 90% ଫ୍ରଡ଼୍ ହେଉଛି ଯିଏ ଆପଣଙ୍କୁ ହଁ ଭଲ କଥା କହିଦେଇକି ଭଲ ଜାଁଳ ବୋଲି କହିଦେଇ ଧରେଇଦେବେ ତାପରେ ଆଣିସାରିଲା ପରେ ମରିବେ ଆପଣ ସେ କିଛି ଲୋକ ଇଏ କରୁନାହାନ୍ତି ଏବେ ସୁଦ୍ଧା ବି ଜାଁଳରୁ ଆମେ ଫ୍ରଡ଼୍ର ଶିକାର ହେଉଛୁ ଆଚ୍ଛା ସାର୍ ଆପଣ ଦର୍ଶକମାନଙ୍କୁ କିଛି କହିବେ ଯେ ଏଇ ଚାଷ ବିଷୟରେ ଆଜ୍ଞା ଯେଉଁମାନେ ବି ଚାହୁଁଛନ୍ତି ଯେ ନାହିଁ ଆମେ ଏଇ ପ୍ରଣାଳୀରେ ଚାଷ କରିବୁ ସେ କ'ଣ କେମିତି କଲେ ଏଥିରେ ସେମାନେ ଉପଯୁକ୍ତ ଚାଷ କରିପାରିବେ ଆଜ୍ଞା ତାଙ୍କର ଯାହା ବି ପାରିଶ୍ରମିକ ଆଜ୍ଞା ସେମାନେ ସେତିକି ଲାଭ ବି ପାଇବେ ଆଜ୍ଞା ଟିକେ ଆପଣ ଆମ ଦର୍ଶକ ସେ ଦର୍ଶକମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାହା ବି ଅଛି ସେ ଗୋଟେ ବଡ଼ ଆଟେମ୍ପ୍ଟ ନେଇଛନ୍ତି ଯେ ସେଲ୍ଫ ହେଲ୍ପ ଗ୍ରୁପ୍ SSC ଗ୍ରୁପ୍ମାନଙ୍କୁ ପାଇଁ ନେଇଛନ୍ତି ସେମାନଙ୍କୁ ଯେଉଁ ପଇସା ଆକାରରେ ଯେଉଁ ହେଲ୍ପ କରାହେଉଥିଲା ତାକୁ କୌଣସି ବିଜନେସ୍ କରାଇକି ଧରବା ଦେବା ପାଇଁ ଚାହୁଁଛନ୍ତି ସେଥିପାଇଁ ଷ୍ଟ୍ରିକ୍ଟ ଲିଷ୍ଟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ଅର୍ଡ଼ର କରାହେଇଛି ତା ଭିତରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ବି ସେ ଅର୍ଡ଼ର ହୋଇଥିଲା ସେ ବି ତାଙ୍କର ତରଫରୁ ଆସିଛି ଆପଣ ଗୋଟେ କାମ କରିବେ ଯଦି ବାୟୋଫ୍ଲକ୍ ପ୍ରକୃତରେ କରିବା ପାଇଁ ଚାହୁଁଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ଥ୍ରୋରେ ହିଁ ଯାଆନ୍ତୁ ଯେଉଁଠି ବି ଟ୍ରେନିଂ ନିଅନ୍ତୁ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଟ୍ରେନିଂ ନିଅନ୍ତୁ ଗଭର୍ଣ୍ଣମେଣ୍ଟ ଥ୍ରୋରେ ଗଲେ କ'ଣ ହେବ ଲୋକମାନଙ୍କୁ ଆପଣ ଟ୍ରେନିଂ ନାଁରେ ଚିଟିଂ କରିବେନି କି ମେଟେରିଆଲ୍ ପତ୍ର ନାଁର କି ଶସ୍ତା ଦେବାର ନାଁର କି ଆମେ ସବୁକିଛି କରାଇଦେବୁ ବୋଲିକି ଇଏ କରିବେନି ଦେଖନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେ ସମ୍ପୂର୍ଣ୍ଣ ଚାଷ କଲେଣି ବହୁତ ଲୋକଙ୍କର ଅଛି ଏମିତି ଟ୍ରେନର୍ ଅଛନ୍ତି ତାଙ୍କର ନିଜର ଟାଙ୍କି ବି ନାହିଁ ଟ୍ରେନର୍ ଅଛନ୍ତି ନିଜର ଫାର୍ମ ନାହିଁ ଟ୍ରେନର୍ ଅଛନ୍ତି କୌଣସି କଲଚର୍ ବି ସେ ବି କରିନାହାନ୍ତି କିନ୍ତୁ ମାର୍କେଟ୍ରେ ସେ ଅଛନ୍ତି ଆଉ ସେମାନଙ୍କ ଆପଣ ପଡ଼ିଲେ ଅଲରେଡ଼ି ହେବେ ମୁଁ ମଝିରେ ଟ୍ରେନିଂ ହେଉଥିଲା ଟ୍ରେନିଂ ବନ୍ଦ କଲି ଏଇଥିପାଇଁ ଲୋକ 1500 ଟ୍ରେନିଂ ଦେଉଥିଲେ ଲୋକ 15,000 ବି ଟ୍ରେନିଂ ଦେଉଛନ୍ତି ଲୋକ କନଫ୍ୟୁଜ୍ ହେଉଛନ୍ତି ଯେ 1500 ଟ୍ରେନିଂଟା ଠିକ୍ ନା 15,000 ଟ୍ରେନିଂଟା ଠିକ୍ ବୁଝିଲେ କି ଦେଖନ୍ତୁ ଟଙ୍କା ଯଦି ମୁଁ ବା କହିଲି ଟ୍ରେନିଂ ଯଦି ଠିକ୍ ଅଛି ଫ୍ରିର ଟ୍ରେନିଂ ନେଲେ ବି ଆପଣଙ୍କ ଠିକ୍ କିନ୍ତୁ 1500 ଲୋକ ଟ୍ରେନିଂ ଦେଉଥିବା ଲୋକଟା କ'ଣ ସେ ପ୍ରକୃତର କଲଚର୍ କଲାଣି ସବୁ ମାସ ବିଷୟରେ ନଲେଜ୍ ଅଛି ବୋଲି ଆମେ କେମିତି ଜାଣିବା ଯାହା କରିବେ ଗଭର୍ଣ୍ଣମେଣ୍ଟ ଥ୍ରୋ ରହିଯିବେ ଗଭର୍ଣ୍ଣମେଣ୍ଟ ଯଦି କହିଲା ଅଲ୍ ଓଭର୍ ଓଡ଼ିଶାକୁ ମୁଁ ଫ୍ରିରେ ଟ୍ରେନିଂ ଦେବି ଯଦି ଏଇ ଭିଡ଼ିଓ ଦେଖିଲା ପରେ ଆଜ୍ଞା କିଏ ଯୋଗାଯୋଗ କରିବାକୁ ଆପଣଙ୍କ ସାଙ୍ଗରେ ଚାହିଁଲା ତ ଆପଣଙ୍କୁ ଯଦି ସେ ଯୋଗାଯୋଗ କରେ ଆପଣ ତାଙ୍କୁ ସାହାଯ୍ୟ କରିବେ ନିଶ୍ଚୟ ସାର୍ କାହିଁକି କରିବି ନା ସାର୍ ଦେଖନ୍ତୁ ମୋର ବି ଆଗକୁ ବଢ଼ିବାର ଅଛି ଯଦି ଏ ସିଷ୍ଟମ୍ଟା ହିଁ ଦୁନିଆରେ ଏକ୍ଜିଷ୍ଟ କରିବ ମାନେ ରହିବ ସ୍ଥାୟୀ କଲା ତାହେଲେ ମୁଁ ଆଗକୁ କିଛି କରିପାରିବି ଆଉ ଯଦି ସେଇ ଫ୍ରଡ଼ଙ୍କ ହାବରେ ପଡ଼ିକି 90% ଏଥିରେ ଫ୍ରଡ଼୍ ଚାଲିଛି 90% ଫ୍ରଡ଼ଙ୍କ ହାବରେ ପଡ଼ିକି ସିଷ୍ଟମ୍ଟା ହିଁ ରହିବନି ମୁଁ ଆଗକୁ ଯାଇକି କିଛି କରିପାରିବିନି ଧରନ୍ତୁ ବ୍ୟାଙ୍କ ଆକ୍ସେପ୍ଟ କରିବନି କାଲି ଗୋଟେ ଲୋନ୍ ନେଇପାରିବିନି କି ମୁଁ ଏକା କରିବି ଏକା କରିକି କ'ଣ କରିପାରିବି ସାରା ଦୁନିଆ କହିବ ଭୁଲ ମୁଁ କହୁଥିବି ଏକା ଠିକ୍ ବୋଲି କେମିତି ହେବ ନିଜେ ବି ଠିକ୍ ସହିତ ତ ଲୋକଙ୍କୁ ଠିକ୍ କରିବାର ବି ଅଛି ସାର୍ ଆପଣଙ୍କର ମୂଲ୍ୟବାନ ସମୟ ଆପଣ ବାହାର କରି ଆମକୁ ଦେଇଛନ୍ତି ବହୁତ ଗୁଡ଼ାଏ ଉପଯୋଗୀ କଥା ବି ଆପଣ କହିଛନ୍ତି ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ନମସ୍କାର ତ ଦର୍ଶକ ବନ୍ଧୁ ଆପଣ ତ ବାୟୋଫ୍ଲକ୍ସର ଯେଉଁ ରହୁଛି ଆମର କେଉଁ ପ୍ରଣାଳୀରେ ଚାଷ ହେଉଛି ତ ଆପଣମାନେ ଶୁଣିଲେ ସାର୍ ଯେଉଁ ଟାଇପ୍ର ଆପଣଙ୍କୁ କହିଲେ ଆପଣ ସେଇ ଟାଇପ୍ର ଚାଷ କରନ୍ତୁ ଆମେ ବି ଚାହୁଁଛୁ ଆପଣ ନିହାତି ଲାଭବାନ ହେବେ ନମସ୍କାର।